ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 5ଟା ପରଠାରୁ PM କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତେଣୁ କେନ୍ଦ୍ର ସରକାରଙ୍କ ତରଫରୁ ଆଜି 9 କୋଟି 32 ଲକ୍ଷ ହିତାଧିକାରୀଙ୍କୁ PM କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟର 2000 ଟଙ୍କା ମିଳିବା ପାଇଁ ଯାଉଛି। ତ ଏହାରି ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଟଙ୍କା ଆପଣମାନଙ୍କର ଆସିବ ସେଇଟା DBT ମୋଡ଼ରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। କିନ୍ତୁ ଗୋଟେ କନଫ୍ୟୁଜନ୍ ଯାହାକି ଆପଣମାନଙ୍କ ମନରେ ରହୁଛି, ବହୁତ ଜଣ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି ଯେ PM କିଷାନର ଯେଉଁ ଟଙ୍କା ଆସୁଛି, ବିଶେଷ କରି ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି ଏବଂ ତାଙ୍କର ଯଦି CBDC wallet ଅଛି, ତାହେଲେ ସେମାନଙ୍କ ଟଙ୍କା ସେଇ CBDC ୱାଲେଟକୁ ଯିବ ନା ବ୍ୟାଙ୍କ ଆକାଉଣ୍ଟକୁ ଯିବ? ଏଇଭଳି ମଧ୍ୟ ବହୁତ ସାରା କମେଣ୍ଟ ଆସିଥିଲା। ତେଣୁ ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଯେ କେଉଁ ଆକାଉଣ୍ଟକୁ ଆପଣମାନଙ୍କର PM କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟର ଟଙ୍କା ଯିବ ଏବଂ କେଉଁ ବ୍ୟାଙ୍କରେ ଆଗେ କ୍ରେଡ଼ିଟ୍ ହେବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଟଙ୍କା ଯେତେବେଳେ ଆସିବ, ଯେହେତୁ ଏକ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଆସୁଛି, କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟଧାରୀ ଆଜି ଟଙ୍କା ପାଇବେ, ଆସନ୍ତାକାଲି ମଧ୍ୟ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିବ, ସବୁକିଛି ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ନିହାତି ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ବହୁତ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, PM କିଷାନ ଯୋଜନାର ଯେଉଁ ଟଙ୍କାଟି ଆପଣମାନଙ୍କୁ ଦିଆଯାଉଛି, ସେଇଟା ଆପଣମାନଙ୍କର DBT ମାଧ୍ୟମରେ ପ୍ରଦାନ କରାଯାଏ, ଅର୍ଥାତ୍ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେଉଁଥିରେ ଆଧାର କାର୍ଡ଼ ସହିତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ଆପଣମାନଙ୍କର ଟଙ୍କା ଆସେ। କିନ୍ତୁ ବହୁତ ଜଣ ମହିଳା ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି ଏବଂ PM କିଷାନ ଯୋଜନାରେ ତାଙ୍କର ମଧ୍ୟ ଟଙ୍କା ଆସୁଛି, ତ ସେଇମାନଙ୍କର ଗୋଟେ କମେଣ୍ଟ ଥିଲା ଯେ ସୁଭଦ୍ରା ଯୋଜନା ସମୟରେ ଆମେ CBDC wallet active କରିଦେଇଥିଲୁ, ବର୍ତ୍ତମାନ ସେଇ ଟଙ୍କା CBDC ୱାଲେଟକୁ ଆସିବ ନା ବ୍ୟାଙ୍କ ଆକାଉଣ୍ଟକୁ ଆସିବ? ଦେଖନ୍ତୁ, PM କିଷାନ ଯୋଜନାର ଯେଉଁ ଟଙ୍କାଟି ଆସିବ, ସେଇଟା ଆପଣମାନଙ୍କର ଡାଇରେକ୍ଟ ବ୍ୟାଙ୍କକୁ ହିଁ ଟ୍ରାନ୍ସଫର ହେବ। କାରଣ ଆପଣମାନେ ଜାଣିଥିବେ, CM କିଷାନ, ସରି, PM କିଷାନର ଟଙ୍କା ଆସିବା ପୂର୍ବରୁ ଆପଣମାନଙ୍କର ଗୋଟେ PFMS status update ହେଇଥାଏ, ଯେଉଁଟାକି ଗତକାଲି ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ PFMS status ଆପଣମାନେ ଚେକ୍ କଲା ପରେ ଦେଖିବେ, ଟଙ୍କା ଆସିବା ପୂର୍ବରୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଇକି ଭେରିଫାଏ ହେଇଥାଏ। ତେଣୁ ଆପଣମାନେ PFMSର ଷ୍ଟାଟସ୍ ବର୍ତ୍ତମାନ ଯାଇକି PM କିଷାନ ଆପ୍ରେ ଚେକ୍ କଲା ପରେ ଦେଖନ୍ତୁ, ଯଦି ଆପଣମାନଙ୍କର ଏମିତି ଶୋ କରୁଛି ଯେ "Your account details has been accepted by the bank", ଅର୍ଥାତ୍ ଆପଣମାନଙ୍କର ଯେଉଁ ଆଧାର ବେସିସ୍ରେ ପେମେଣ୍ଟଟି ଆସିବ, ବର୍ତ୍ତମାନ ବ୍ୟାଙ୍କ ତାକୁ ଏପ୍ରୁଭାଲ୍ ଦେଇସାରିଛି, ଅର୍ଥାତ୍ ବ୍ୟାଙ୍କ ତାକୁ ଆକ୍ସେପ୍ଟ କରିସାରିଛି ଏବଂ ଟଙ୍କାଟି ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟାକି ଆଜି ସନ୍ଧ୍ୟା 5ଟା ପରେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତେଣୁ ଯେଉଁମାନଙ୍କର କନଫ୍ୟୁଜନ୍ ଅଛି ଯେ CBDC ୱାଲେଟକୁ ଟଙ୍କା ଆସିବ, ଦେଖନ୍ତୁ, CBDC wallet ବା ଇ ରୁପି ୱାଲେଟକୁ ଆପଣମାନଙ୍କର PM କିଷାନର ଟଙ୍କା ଆସେ ନାହିଁ। ଏଇଟା ଡାଇରେକ୍ଟ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଏବଂ ବହୁତ ଜଣଙ୍କର କମେଣ୍ଟ ଥିଲା, ଯେମିତି ସୁଭଦ୍ରା ଯୋଜନାରେ ଦେଖିଥିବେ ବା ପୂର୍ବଥର ଯଦି ଆପଣମାନେ CM କିଷାନ ବା PM କିଷାନର ଟଙ୍କା ପାଇଥିବେ, ତାହେଲେ ଆପଣମାନଙ୍କ ଟଙ୍କା ଯାଇକି ଗୋଟିଏ ଗୋଟିଏ ବ୍ୟାଙ୍କରେ ଯାଇକି ବିଳମ୍ବ ହୋଇଥାଏ। ତା ଭିତରେ ଆପଣମାନଙ୍କର ମେନଲି ରହିଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ଆଉ ଗୋଟେ ରହିଛି IPPB, India post payment bank. ଦେଖନ୍ତୁ, ଯେଉଁମାନଙ୍କର OGB ଏବଂ IPPBରେ ଆକାଉଣ୍ଟ ଅଛି, ସେମାନଙ୍କର ହୁଏତ ଆଜି ଟଙ୍କା ଆସିନପାରେ। ଯଦି ଆଜି ଟଙ୍କା ଆସିଲା, ସେ ବିଷୟରେ ତ ମୁଁ ଅପଡ଼େଟ୍ ଦେବି। କିନ୍ତୁ ଯେହେତୁ ଏହି ସବୁ ବ୍ୟାଙ୍କରେ ଆମର DBT clear ହେବା ପାଇଁ କିଛି ସମୟ ଲାଗିଥାଏ, ତେଣୁ ଏହିସବୁ ହିତାଧିକାରୀ ଆଜି ରାତି 9ଟା ସୁଦ୍ଧା ଯଦି ଟଙ୍କା ପାଉନାହାନ୍ତି, ତାହେଲେ ଆସନ୍ତାକାଲି ସକାଳ 10ଟା ସୁଦ୍ଧା ତାଙ୍କ ଆକାଉଣ୍ଟରେ ଏହି ଟଙ୍କା କ୍ରେଡ଼ିଟ୍ ହେଇଯିବ। ଏହା ସହିତ ଯଦି ଆପଣମାନେ ନିଜର PM କିଷାନର ଷ୍ଟାଟସ୍ ଚେକ୍ କରିବା ସମୟରେ ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଥିଲା ବା ବର୍ତ୍ତମାନ ଏମିତି କିଛି ପ୍ରୋବ୍ଲେମ୍ ଶୋ କରୁଛି, ଯେଉଁଟାକି ଆପଣମାନଙ୍କର DBT relate ପ୍ରୋବ୍ଲେମ୍କୁ ଏଇଟା ମେନସନ୍ କରୁଛି, ତେଣୁ ଆପଣମାନେ ଯଦି DBT clear କରିନାହାନ୍ତି, ଆଜି କଲେ ତ ଆପଣମାନଙ୍କର ହେଇପାରିବ ନାହିଁ। କିନ୍ତୁ ଯଦି DBT ଆପଣମାନେ ଏଇସବୁ ପ୍ରୋବ୍ଲେମ୍ ପରେ କ୍ଲିଅର କରିଦେଇଛନ୍ତି, ତାହେଲେ ଟଙ୍କା ଆସିବ, ନହେଲେ ଆପଣମାନଙ୍କର ବ୍ୟାଙ୍କରେ ଟଙ୍କା ଆସିବ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଲା, ଆପଣମାନଙ୍କର ଯେଉଁ ଟଙ୍କା ଆସିବ, ଯେମିତିକି SBI, state bank of India ଏବଂ ଆପଣମାନଙ୍କର ଯେଉଁଟାକି ରହିଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, NSDL payment bank, ଏହିସବୁ ବ୍ୟାଙ୍କରେ ସର୍ବପ୍ରଥମେ PM କିଷାନ ଯୋଜନାର ଟଙ୍କା ଆସିଥାଏ। ତେଣୁ ଆପଣମାନଙ୍କର ଯଦି ଏଇସବୁ ବ୍ୟାଙ୍କ ଅଛି, ତାହେଲେ ଆଜି ସନ୍ଧ୍ୟା ପରେ ଆପଣଙ୍କର ଟଙ୍କା ମିଳିଯିବ ଏବଂ CBDC ୱାଲେଟରେ ଆପଣମାନଙ୍କର ଟଙ୍କା ଆସିବ ନାହିଁ, ଯେଉଁଟାକି ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର ହେବ। ଆଉ ରହିଲା, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି କେଉଁ ବ୍ୟାଙ୍କକୁ ଟଙ୍କା ଆସିବ, ସେଇଟା ଇଜିଲି ଆପଣମାନେ ଜାଣିପାରିବେ ପାଇଁ ଡାଇରେକ୍ଟ ଆପଣମାନେ ନିଜର ମୋବାଇଲରେ ଯାଇକି ସର୍ଚ୍ଚ କରିଦେବେ NPCI। ତ NPCI search କଲା ପରେ ତାର ଅଫିସିଆଲ ୱେବସାଇଟ୍ ଯାଇକି ଆପଣମାନଙ୍କ ସାମ୍ନାରେ ଖୋଲିଯିବ। ଅଫିସିଆଲ ସାଇଟ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଗୋଟେ କଷ୍ଟମର ଅପସନ୍ ଅଛି। ତ ସେଇ କଷ୍ଟମର ଅପସନ୍ରେ କ୍ଲିକ୍ କରିବେ। କଷ୍ଟମର ଅପସନ୍ରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠି ଦେଖନ୍ତୁ, ରହିଛି ଭାରତ ଆଧାର ସିଡ଼ିଂ ଏନେବଲ୍ ବା ବିଏଏସ୍ଇ। ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଆଧାର ସିଡ଼ିଂର ରିକ୍ୱେଷ୍ଟ ଷ୍ଟାଟସ୍, ଯଦି ଆପଣମାନେ ପୂର୍ବରୁ ଆଧାର ସିଡ଼ିଂ କରିଥିଲେ, ତାହା ବର୍ତ୍ତମାନ ଡିଲିଟ୍ ହେଇଯାଇଛି ବା ଆଧାର ସିଡ଼ିଂ ନାହିଁ, ସବୁକିଛି ଆପଣମାନେ ଏଠି ଇଜିଲି ଚେକ୍ କରିପାରିବେ। ତେଣୁ ଆଧାର ସିଡ଼ିଂ ଚେକ୍ କରିବା ପାଇଁ ହେଲେ ଆଧାର ମେପ୍ ଷ୍ଟାଟସ୍କୁ ଯାଇ ଆପଣମାନେ ଆଧାର ନମ୍ବର ଏବଂ ଓଟିପି ଦ୍ୱାରା କେଉଁ ବ୍ୟାଙ୍କରେ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି, ତାହା ଚେକ୍ କରିପାରିବେ ଏବଂ ଡିବିଟି ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କକୁ ହିଁ ଆପଣମାନଙ୍କର ଟଙ୍କା ଆସିବ। ଏବଂ ଯଦି ଆପଣମାନେ ପୂର୍ବରୁ ଆଧାରରେ କୌଣସି ବି ଅପଡ଼େଟ୍ କରିଛନ୍ତି, ଯେମିତିକି ଆଧାର ସିଡ଼ିଂ, ଡିସିଡ଼ିଂ, ଯାହା ବି ଆପଣମାନେ କରିଛନ୍ତି, ତାହା ମଧ୍ୟ ଆପଣମାନେ ନିଜ ନିଜର ଷ୍ଟାଟସ୍ ବା ବର୍ତ୍ତମାନ ଏଠି ଚେକ୍ କରିପାରିବେ। ତା ପାଇଁ ମଧ୍ୟ ସମାନ ପ୍ରୋସେସ୍। ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣମାନଙ୍କର କ୍ୟାପଚା କୋଡ଼୍ ଦେଇ ଏଠି ଲଗ୍ଇନ୍ କରି ନିଜ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ବାକି ରହିଲା ଆଉ ଯେଉଁମାନଙ୍କର ଅନ୍ୟାନ୍ୟ ବ୍ୟାଙ୍କରେ ରହିଛି, ଆମର ସମସ୍ତଙ୍କର ଟଙ୍କା ଆଜି ସନ୍ଧ୍ୟା ଯାକି 5ଟା ପରେ ଆସିବ। ତେଣୁ 12ଟା ପରେ କୌଣସି ବି ଟଙ୍କା ଆସିନାହିଁ। ମୁଁ ଏଇଟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିସାରିଛି। ତେଣୁ ଯେଉଁମାନଙ୍କର ଗୋଟେ ମେନ୍ ଇସ୍ୟୁ ଥିଲା ବା ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆପଣମାନଙ୍କର ସିବିଡିସି ୱାଲେଟ୍କୁ ନେଇ, ତେଣୁ ତାହା ମଧ୍ୟ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ ଯେ ଆମର ସୁଭଦ୍ରା ଯୋଜନାରେ ଯେମିତି ସିବିଡିସି ୱାଲେଟ୍ରେ ପେମେଣ୍ଟ ଆସିଥିଲା, ପିଏମ୍ କିଷାନର ଆପଣମାନଙ୍କ ପେମେଣ୍ଟ ଯେଉଁଟାକି ସିବିଡିସି ୱାଲେଟ୍କୁ ନ ଆସି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ହେବ। ତେଣୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଟଙ୍କା ଆସିଲା ପରେ ମୁଁ ଅପଡ଼େଟ୍ ଦେବି। ଯଦି ଆପଣମାନେ ବର୍ତ୍ତମାନ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ମଧ୍ୟ ଆପଣମାନେ ଜଏନ୍ ହେଇଯିବେ। ଧନ୍ୟବାଦ।